ତୃତୀୟ ପ୍ରଶ୍ନ ପ୍ରାବନ୍ଧିକ ଗଣତନ୍ତ୍ର ଶାସନ ପଦ୍ଧତି ସମ୍ପର୍କରେ କ'ଣ ମତ ସାବ୍ୟସ୍ତ କରିଛନ୍ତି ଆଲୋଚନା କର କିମ୍ବା ଗଣତନ୍ତ୍ର ଶାସନ ପଦ୍ଧତି ସମ୍ପର୍କରେ ଲେଖକଙ୍କର ଅଭିମତ ବୁଝାଅ ଉତ୍ତର ଆଲୋଚନା କରିବା ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ଓଡ଼ିଆ ସାହିତ୍ୟରେ ଜଣେ ମହାନ ପ୍ରତିଭା ବୃତ୍ତିରେ ଇଞ୍ଜିନିୟର ହୋଇଥିଲେ ହେଁ ସେ ପ୍ରଭୃତିରେ ଥିଲେ ବରିଷ୍ଠ ସାହିତ୍ୟ ସାଧକ ଶୁଣ ପରୀକ୍ଷ କଥା ଓ ଲଥା ଏବଂ ସହାାବସ୍ଥାନ ଇତ୍ୟାଦି ତାଙ୍କର କତିପୟ ସୃଷ୍ଟି ପାଠକର ସଶ୍ରଦ୍ଧ ଦୃଷ୍ଟି ଆକର୍ଷଣ କରେ ତିନିତୁଣ୍ଡରେ ପ୍ରବନ୍ଧଟି ପ୍ରାବନ୍ଧିକଙ୍କ ଶୁଣ ପରୀକ୍ଷ ଗ୍ରନ୍ଥରୁ ଆନିତ ଉକ୍ତ ପ୍ରବନ୍ଧରେ ପ୍ରାବନ୍ଧିକ ଗଣତନ୍ତ୍ର ସମ୍ପର୍କରେ ବଳିଷ୍ଠ ମତ ପ୍ରଦାନ କରିଛନ୍ତି ପ୍ରାବନ୍ଧିକଙ୍କ ମତରେ ଶାସନ ପଦ୍ଧତିଗୁଡ଼ିକ ମଧ୍ୟରେ ଗଣତନ୍ତ୍ର ହିଁ ସର୍ବୋତ୍କୃଷ୍ଟ ଗଣଙ୍କ ଦ୍ୱାରା ଶାସନ ହିଁ ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ ଗଣତନ୍ତ୍ର ଶାସନରେ ଲୋକେ ନିଜେ ନିଜକୁ ଶାସନ କରନ୍ତି ଏହି ଶାସନରେ ଶାସକ ଓ ଶାସିତ ଏକ ଏବଂ ଅଭିନ୍ନ ତେଣୁ ଏହି ଶାସନରେ ପ୍ରଭୁ କିମ୍ବା ଦାସ ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ ତେଣୁ ସାମାଜିକ ନ୍ୟାୟ ଅର୍ଥନୈତିକ ସମତା व्यक्तिगत अधिकार ओ व्यक्तिगत स्वाधीनता लाभ संगे संगे समष्टिगत प्रगति ए शासन र स्वाभाविक परिणति पनि जुक्ति करा जाए। द्वारा शासन र अर्थ नुहेँ जनतार समस्ते व्यक्तिगत भाव सिधासल शासनकर्ता हेबे ओ निजे निजको शासन करिवे ए परि व्यवस्था कार्यकारी कार्य असम्भव तेणु गणतन्त्र जनताद्वारा जनतार शासन ପ୍ରତ୍ୟକ୍ଷ ନ ହୋଇ ପରୋକ୍ଷ ହେବା ହିଁ ସ୍ୱାଭାବିକ ଗଣତନ୍ତ୍ର ଶାସନରେ ସିଧାସଳଖ ଭାବେ ଶାସନକର୍ତ୍ତା ହୁଅନ୍ତି ଏହି ଜନତାର ପ୍ରତିନିଧି ଯାହାଙ୍କୁ ସେମାନେ ବାଛନ୍ତି ଓ ଯାହାଙ୍କ ହାତରେ ଶାସନ କ୍ଷମତା ଓ ଶାସନ ଭାର ଜାଣିଶୁଣି ନିଜେ ସମର୍ପି ଦିଅନ୍ତି ତେଣୁ ଲୋକ ପ୍ରତିନିଧି ମନୋନୟନ ହେଉଛି ଗଣତନ୍ତ୍ରର ମେରୁଦଣ୍ଡ ଇମ୍ପୋର୍ଟାଣ୍ଟ କି ପଏଣ୍ଟ କ'ଣ ନା ଲୋକ ପ୍ରତିନିଧି ମନୋନୟନ ହେଉଛି ଗଣତନ୍ତ୍ରର ମେରୁଦଣ୍ଡ ଲୋକ ପ୍ରତିନିଧି ମନୋନୟନ ହେଉଛି ଗଣତନ୍ତ୍ରର ମୂଳ କଥା ତେଣୁ ବ୍ୟକ୍ତିର କ୍ରିୟାକଳାପ ଓ କାର୍ଯ୍ୟଦକ୍ଷତାକୁ ବିଚାରକୁ ନେଇ ଉପଯୁକ୍ତ ପ୍ରତିନିଧି ନିର୍ବାଚନ କରିବା ଗଣତନ୍ତ୍ର ଶାସନରେ ଜନତାର ମୁଖ୍ୟ ଦାୟିତ୍ୱ ଯେଉଁ ରାଜ୍ୟର ଜନସାଧାରଣ ନିଜ ଅଧିକାର ଓ କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ସେହି ଦେଶରେ ପ୍ରୋପାଗେଣ୍ଡା ବିଶେଷ ଭାବରେ କାର୍ଯ୍ୟ କରିଥାଏ ଏହା ଫଳରେ ଅଯୋଗ୍ୟ ବ୍ୟକ୍ତିମାନେ ଶାସନ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିଥାନ୍ତି ଏଭଳି ପରିସ୍ଥିତିରେ ଗଣତନ୍ତ୍ର ଶାସନର ସଫଳତା ସମ୍ଭବ ହୁଏ ନାହିଁ ତେଣୁ ଗଣତନ୍ତ୍ର ଶାସନରେ ଗଣଶିକ୍ଷା ଓ ଗଣଚେତନା ଏକାନ୍ତ ଅପରିହାର୍ଯ୍ୟ ଆଲୋଚ୍ୟ ଦୃଷ୍ଟିକୋଣରୁ ସମୀକ୍ଷା କଲେ ଗଣତନ୍ତ୍ର ଶାସନ ପଦ୍ଧତି ସମ୍ପର୍କରେ